ଚାଲିଛି ରିହର୍ସଲ, ଗୀତର ତାଳେ ତାଳେ ପଡ଼ୁଛି ପାଦ, ବିଭିନ୍ନ ଭଙ୍ଗୀରେ ଚାଲିଛି ନୃତ୍ୟ ଅଭ୍ୟାସ, ଚଳଚଞ୍ଚଳ ପ୍ରଶିକ୍ଷଣ ଶିବିର। ଦିନକ ଏଇଟା ପରେ ଆରମ୍ଭ ହେବ ମୟୂରଭଞ୍ଜ ପ୍ରସିଦ୍ଧ ଛଉ ନୃତ୍ୟ ପ୍ରତିଯୋଗିତା। ମହାମାରୀ ପାଇଁ 2 ବର୍ଷ ହେବ ପ୍ରତିଯୋଗିତା ବନ୍ଦ ରହିଥିବା ବେଳେ ଏବେ ଚଳଚଞ୍ଚଳ ଛଉ ଆଖଡ଼ା ସ୍ଥଳ, ଖୋଲା ଆକାଶ ତଳେ ଛଉ ନୃତ୍ୟ ଉପଭୋଗ କରିବେ ଦର୍ଶକ। ଏଥିପାଇଁ ସୂର୍ଯ୍ୟ ନଇଲେ ଛଉ ଆଖଡ଼ାଗୁଡ଼ିକରେ ଆରମ୍ଭ ହୋଇଯାଉଛି ନୃତ୍ୟ ଅଭ୍ୟାସ। ମୟୂରଭଞ୍ଜର ରାଜା ରାଜୁଡ଼ାମାନଙ୍କ ସହିତ ମୟୂରଭଞ୍ଜ ଆଦିବାସୀମାନଙ୍କ ସାଂସ୍କୃତିକ ଐତିହ୍ୟ ଓ ଜୀବନଧାରାକୁ ନେଇ ବିଶ୍ୱ ପ୍ରସିଦ୍ଧ ଚୈତ୍ର ପର୍ବରେ ଅନୁଷ୍ଠିତ ହେଉଛି ଏହିଭଳି ଛଉ ନୃତ୍ୟ ପ୍ରତିଯୋଗିତା। ଛଉ କଳାକାର ନିଜର କଳା ପ୍ରଦର୍ଶନ କରିବା ପାଇଁ ଦିନ ଓ ରାତି ତମାମ ଲାଗିଛନ୍ତି ଅଭ୍ୟାସରେ। ବହୁତ ଉତ୍ସାହିତ କହିବାକୁ ଗଲେ 2 ବର୍ଷର ପ୍ୟାଣ୍ଡାମିକ ପରେ ଆମେ ପୁନର୍ବାର ଯେମିତି ଆମେ ଆମ ପ୍ରଥା ଆମ ପରମ୍ପରାକୁ ମାନି ଆସୁଥିଲୁ, ସବୁ କିଛି ପର୍ବ ପାଳି ପୁରା ମନ ଖୁସିରେ ନାଚୁ, ସେଇଟା ପୁଣି ଥରେ ଆମେ ଏ ବର୍ଷ ପରଫର୍ମ କରିବାକୁ ଯାଉଛୁ। ଆଉ 2 ବର୍ଷ ପରେ ସମସ୍ତେ ଆମେ ବହୁତ ଏକ୍ସାଇଟେଡ୍। ଚୈତ୍ର ପର୍ବ ଯେଉଁଟାକି ଓଡ଼ିଶାର ଗଣପର୍ବ, ଆଉ ସେଇଟା ପାଳନ ହେବାକୁ ଯାଉଛି, ପିଲାମାନେ ବହୁତ ଖୁସି। ଅଳ୍ପ ଦିନ ହେଉନା କାହିଁକି ଆମେ ଚାହୁଁଛୁ ଏମିତି ପ୍ରାକ୍ଟିସ୍ କରିବୁ ଯେ ଆମ ନୃତ୍ୟ ଗୁଡ଼ାକ ଲୋକମାନଙ୍କ ପାଇଁ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗିବ। ହିନ୍ଦୁ ଧାର୍ମିକ ବିଭିନ୍ନ ଦେବାଦେବୀଙ୍କ ପୌରାଣିକ ଗଳ୍ପ ସହିତ ପାରମ୍ପରିକ ଜୀବନଶୈଳୀକୁ ନୃତ୍ୟ ଆକାରରେ ପରିବେଷଣ କରିବେ ଛଉ କଳାକାର। ଏଥିପାଇଁ ଦିନକୁ 5-6 ଘଣ୍ଟା ଅଭ୍ୟାସ ପାଇଁ ପରିଶ୍ରମ କରୁଛନ୍ତି। ଚଳିତ ବର୍ଷ ବଂଶୀଟୋରି, ମାଖନବୋରି, ସବରଟକା, ମେଘ ମହ୍ଲାର କୈଳାସଲୀଳା, ସାଗର ସଙ୍ଗମ, ସମରା ଅଭ୍ୟାସ, ବେଣୀ ସଙ୍ଗମ ପରି ଅନେକ ନୃତ୍ୟ ପରିବେଷଣ କରିବେ ଉଭୟ ଜିଲ୍ଲାର ପ୍ରମୁଖ ଉତ୍ତର ଓ ଦକ୍ଷିଣ ସାହି ଛଉ ନୃତ୍ୟ ଦଳ। ମୟୂରଭଞ୍ଜ ଛଉ ନୃତ୍ୟ ରାଜାରାଜାର ସମୟରୁ ଚାଲିଆସୁଛି, ମହାରାଜା ଜଗନ୍ନାଥ ଭଞ୍ଜଙ୍କର ପୂର୍ବରୁ ଏଇ ଛଉ ନୃତ୍ୟ ମାନେ ଯେଉଁ ଚୈତ୍ର ପର୍ବ ନାଁରେ ନାମିତ ହୋଇ ଦୀର୍ଘ ବର୍ଷ ଧରି ରହିଆସିଛି। ଗୋଟିଏ କଳାକାର ମୁଖ୍ୟ ଉତ୍ସାହ ଥାଏ ତା'ର ନୃତ୍ୟ ପରିବେଷଣ କରିବାରେ। ଦୀର୍ଘ 2 ବର୍ଷ ଧରି ଆମ ମନ ଭିତରେ ଏବଂ ପେଟରେ ଯେଉଁ ଭୋକ, ନାଚ ନାଚିବାର ଯେଉଁ ଭୋକ, ଏବଂ ଏଇ ବର୍ଷ ଜିଲ୍ଲା ପ୍ରଶାସନର ଅନୁମତି ପାଇଲା ପରେ ସତରେ ଆମକୁ ଗୋଟେ ଗଡ଼ ଜିତିଲା ଭଳିଆ ଲାଗୁଛି କି ହଁ, 2 ବର୍ଷ ଧରି ଆମେ ନାଚି ନ ପାରିଥିବାର ଭୋକଟା, ଏକାଥରେ 2 ବର୍ଷର ଭୋକଟାକୁ ଆମେ ଏଇ ବର୍ଷ ଆମେ ନୃତ୍ୟ ମାଧ୍ୟମରେ ଦେଖାଇ ପାରିବା, ସେଥିନେଇ ସବୁ କଳାକାରଙ୍କ ମନ ଭିତରେ ଉତ୍ସାହ ଏବଂ ଉନ୍ମାଦନା ଭରି ରହିଛି। ମୟୂରଭଞ୍ଜ ଛଉ ନୃତ୍ୟ ଜାତୀୟ ତଥା ଆନ୍ତର୍ଜାତିକ ସ୍ତରରେ ନାମ କମାଇ ପାରିଛି। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ ଅର୍ଗସ୍ତ।